ଜୟ ଜଗନ୍ନାଥ। 26/1/2026 ସାଧାରଣତନ୍ତ୍ର ଦିବସ ଦିନ ମିଶନ ଜ୍ୟୋତି ଟ୍ରଷ୍ଟ ପକ୍ଷରୁ ସମସ୍ତ ସମାଜସେବୀ ଭାଇ ଭଉଣୀ ଏବଂ ଅନ୍ୟ ସଂଗଠନରୁ ଆସିଥିବା ସମସ୍ତ ସମାଜସେବୀ ଭାଇ ଭଉଣୀମାନେ ସକାଳ 3 ଘଟିକା ସମୟରୁ ପ୍ରସ୍ତୁତ ହୋଇଯାଇଥିଲେ ଯିବା ପାଇଁ ନଗଡ଼ାର ବା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଧୀନସ୍ଥ ଚିଙ୍ଗୁଡ଼ିପାଳ ପଞ୍ଚାୟତର ସେଇ ଦୁର୍ଗମ ଅଞ୍ଚଳକୁ, ଯେଉଁ ଦୁର୍ଗମ ଅଞ୍ଚଳରେ ଏବେ ବି ବସବାସ କରୁଛନ୍ତି 500ରୁ ଅଧିକ ଉର୍ଦ୍ଧ୍ୱ ଗ୍ରାମବାସୀ, ତୁମୁଣି, ତଳଡିହ ଏବଂ ଗୁହିଆଶାଳ। ସେଠାରେ ବସବାସ କରୁଥିବା ଏହିସବୁ ବ୍ୟକ୍ତିବିଶେଷମାନଙ୍କ ପାଇଁ ସେମାନଙ୍କର କୌଣସି ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରିନାହିଁ। ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଗମନାଗମନ, ନା ପାନୀୟ ଜଳ, ନା ଖାଦ୍ୟ, କୌଣସିରେ ନା ବିଜୁଳି ଆଲୁଅ, କୌଣସିରେ ସେମାନଙ୍କର ସୁବିଧା ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରି ନାହିଁ। ସେମାନଙ୍କୁ ସେମାନଙ୍କର ମୌଳିକ ସୁବିଧାରେ ସାମିଲ କରିବା ପାଇଁ, ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ 2022ରୁ ମିଶନ ଜ୍ୟୋତି ଟ୍ରଷ୍ଟ ତା'ର ଅଭିଯାନ ଆରମ୍ଭ କରିଥିଲା ଏବଂ ସେଇ ଇଲାକାରେ ପହଞ୍ଚିଥିଲା, ଯେଉଁ ଇଲାକାରେ ଏବେ ବି ଲୋକମାନେ ଚର୍ମ ରୋଗରେ ଏବଂ ବିଭିନ୍ନ ପ୍ରକାର ଅପପୁଷ୍ଟି ରୋଗରେ ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି ଖାଇବା ପିଇବାକୁ ନ ପାଇ। ସେହି ଦୁର୍ଗମ ଅଞ୍ଚଳରେ ମିଶନ ଜ୍ୟୋତି ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଉଛି ଏବଂ ଏହି ମିଶନ ଜ୍ୟୋତି ଟ୍ରଷ୍ଟ ସହିତ ସମସ୍ତ ଅନ୍ୟ ସଂଗଠନ, ଅନ୍ୟ ସମାଜସେବୀ ସଂସ୍ଥା, ଅନ୍ୟ ସମାଜସେବୀ ଭାଇ ଭଉଣୀମାନେ ମଧ୍ୟ ଯୋଗ ଦେଉଛନ୍ତି। ଏହି ଅଞ୍ଚଳରେ, ଏହି ଅଞ୍ଚଳ ବିଷୟରେ ଆମେ ଆପଣଙ୍କୁ ଯେତେ ବି କହିବୁ, ଆପଣଙ୍କୁ ଲାଗିବ ଆମେ ଆପଣଙ୍କୁ ମିଛ କହୁଛୁ ବୋଲି। କିନ୍ତୁ ଥରୁଟିଏ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଥରୁଟିଏ ଆପଣମାନେ ମଧ୍ୟ ସେଇ ଅଞ୍ଚଳକୁ ଆସନ୍ତୁ, ସେଇ ଲୋକମାନଙ୍କ ପାଖକୁ ଆସନ୍ତୁ ଏବଂ ନିଜ ଆଖିରେ ଦେଖିକି ଯାଆନ୍ତୁ। ଏ ପର୍ଯ୍ୟନ୍ତ ସେଠାକାର ବାସିନ୍ଦାମାନେ, ଆମେ ଯେତେବେଳେ ପ୍ରଥମେ ଯାଇଥିଲୁ, ସେତେବେଳେ ସେଠାକାର ବାସିନ୍ଦାମାନେ ଆମ ଜଗା କାଳିଆକୁ ମଧ୍ୟ ଜାଣିନଥିଲେ ଏବଂ ଆମେ ଯେତେବେଳେ ସେଠି 15 ଅଗଷ୍ଟ ପାଳନ କରିଥିଲୁ, ସେତେବେଳେ ଆମ ଜାତୀୟ ପତାକାର ନାଁ ତ୍ରିରଙ୍ଗା ବୋଲି ସେମାନେ ଜାଣିନଥିଲେ। ଏମିତିକି ଆମର ଯେଉଁ ସମାଜରେ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇନଥିଲେ। ଆମେ ଯାଇ ସେମାନଙ୍କୁ ସଚେତନ କରିବା ସହିତ ସେମାନଙ୍କୁ ଖାଦ୍ୟପେୟ ପାଇଁ ମାସିକ ରାସନ ସାମଗ୍ରୀ ମଧ୍ୟ ଆମ ମିଶନ ଜ୍ୟୋତି ଟ୍ରଷ୍ଟ ପକ୍ଷରୁ ବା ଅନ୍ୟ ସଂଗଠନ ପକ୍ଷରୁ ପ୍ରଦାନ କରାଯାଉଛି ଏବଂ ଏହି ଅଭିଯାନରେ ସମସ୍ତ ଜିଲ୍ଲାରୁ ସମାଜସେବୀ ଏବଂ ସମସ୍ତ ଅଞ୍ଚଳରୁ ସବୁ ସମାଜସେବୀ ସଂଗଠନମାନେ ମଧ୍ୟ ଯୋଗ ଦେଉଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ରହିଛି ସେଠାକାର ବାସିନ୍ଦାମାନଙ୍କର ଉନ୍ନତି ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଆପଣମାନେ ଆମ କଥାକୁ ବିଶ୍ୱାସ ନ କରନ୍ତୁ, କିନ୍ତୁ ଥରୁଟିଏ ଆପଣମାନେ ଯଦି ଆମ କଥାକୁ ବିଶ୍ୱାସ ନ କରୁଛନ୍ତି, ତେବେ ଥରୁଟିଏ ଆପଣମାନେ ସେଠାରେ ଉପସ୍ଥିତ ରହି ସେଠାକାର ଲୋକମାନଙ୍କ ବିଷୟରେ ଜାଣନ୍ତୁ, ବୁଝନ୍ତୁ। ଆମେ ଏଇ ଯେଉଁ ପ୍ରୋଗ୍ରାମଟି କରୁଛୁ, ଏହା ନାଲିଆ ଢାବା ପାଖରେ କରୁଛୁ, ଯାହାକି ତିନୋଟି ଗ୍ରାମର ଯେତିକି ବସବାସ କରୁଥିବା ଲୋକମାନଙ୍କ ପାଇଁ ଖାଦ୍ୟପେୟ ସହିତ ସମସ୍ତ ପ୍ରକାର ସୁବିଧା ଆମେ କରିଛୁ ଏବଂ ମାସିକିଆ ରାସନ ସାମଗ୍ରୀ ମଧ୍ୟ ତଳଡିହରେ ବସବାସ କରୁଥିବା 12ଟି ପରିବାରମାନଙ୍କୁ ଦିଆଯାଇଥିଲା, ଯାହା ପ୍ରଦୀପ ଭାଇଙ୍କ ସହଯୋଗରେ ହୋଇଥିଲା। ଏବଂ ଆପଣମାନେ ଏଇ ଜାଗାକୁ ଦେଖିକି ଭାବନ୍ତୁନି ଜାଗା ଭଲ ଅଛି ବୋଲି। ଏଇ ଜାଗା ଆମେ ଏଥିପାଇଁ କରିଥିଲୁ, ତିନୋଟି ଜାଗାର ବା ତିନୋଟି ଗ୍ରାମର ଲୋକମାନେ ଏକତ୍ରିତ ହୋଇପାରିବେ ବା ଏଇ ଜାଗା ବଡ଼ ପ୍ଲେସ୍ ଅଛି ବୋଲି। କିନ୍ତୁ ଥରୁଟିଏ ଆପଣ ତାଙ୍କ ଜାଗାକୁ ଯାଆନ୍ତୁ, ଯେଉଁଠି ସେମାନେ ରହୁଛନ୍ତି। ସେ ଜାଗାକୁ ଗଲେ ଆପଣ ନିଶ୍ଚିତ ଜାଣିପାରିବେ ଯେ ଏଠାକାର ଲୋକମାନେ କେମିତି ବସବାସ କରୁଛନ୍ତି। ଏବେ ବି ସେ ଝରଣାର ଗୋଳିଆ ପାଣି ପିଇ ସେମାନେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଶିକାର ହେଉଛନ୍ତି। ଏବେ ବି ସେମାନେ ଅପପୁଷ୍ଟିରେ ଶିକାର ହେଉଛନ୍ତି। ଏବେ ବି 5 ଦିନ କାଳ ନ ଖାଇ ନ ପିଇ ଗୁରୁବାରୀର ମାଉସୀ ଅନାହାରରେ ମୃତ୍ୟୁବରଣ କରିଲା। ଏବେ ବି ସେଠିକାର ଚର୍ମ ରୋଗରେ ରୋଗ ପିଲାମାନେ ପୀଡ଼ିତ ହେଉଛନ୍ତି। ଏବେ ବି ସେଠିକାର ଅନ୍ଧବିଶ୍ୱାସରେ ବଶୀଭୂତ ହୋଇ ଏବେ ବି ସେଠି ପିଲାମାନଙ୍କୁ ସଂକ୍ରାନ୍ତିରେ ଚେଙ୍କ ଦିଆଯାଉଛି ରୋଗମୁକ୍ତ ପାଇଁ। ବିଦାୟ ନେଉଛି। ଜୟ ଶ୍ରୀ ଜଗନ୍ନାଥ। ନିଶ୍ଚିତ ଆଶା କରେ